ବର୍ଷ ମାନେ ରହିଥିଲେ ତାଙ୍କ ସ୍ମୃତିରେ ଆମେ କିଛି ଗୋଟେ ମାନେ ଏଇଟା ଆମର କାଣା କହିଛନ୍ତି ଫେରୱେଲ୍ ପାଇଁ ଗୋଟେ ବ୍ୟବସ୍ଥା କରିଛୁ ଛୋଟିଆ ମୋଟିଆ ବଡ଼ ନେଇ ହେଲେ ବି ଛୋଟିଆ ମୋଟିଆ ତାଙ୍କ ସ୍ମୃତି ଲାଗି ଏଇଟା ତା ସାଙ୍ଗେ ପ୍ଲସ୍ 2024ର ଶେଷ ଦିନ ଏଇଟା ଆଜି ସେ ହିସାବରେ ଭୋଜି ଗୋଟେ ବଣଭୋଜି ଯେନ୍ଟାକି କରାହେଲା ଉପସ୍ଥିତ ଥିବା ଆମର ଏନ୍ଏମ୍ ଦିଦି ତାପରେ PHC ମେଡ଼ିକାଲ ଷ୍ଟାଫ୍ ଯେନ୍ଟାକି ଆମର ଏନ୍ଏମ୍ ଦିଦି ନର୍ସିଂ ଅଫିସର ଆଉ ତାଙ୍କର ବନ୍ଧୁବାନ୍ଧବ ଯେତେ ବି ଆସିଛନ୍ ଆଶା ଦିଦିମାନଙ୍କର ସମସ୍ତଙ୍କର ଲୋକେ ବାକେ ଯେନ୍ ଆସିଛନ୍ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଗୋଟେ ଗାଲ କାଢୁ ସୁନି ଚାଲୁଛି ଆମେ